ଆସିଗଲା ନୂଆ ବରଷ, ଆସିଗଲା ନୂଆ ବରଷ, କାହିଁକି କେଜାଣି ଲାଗଇ ଆଜିର ସକାଳଟା ଭାରି ସରସ। ପୁରୁଣା ବରଷ ସରିଲା, ପୁରୁଣା ବରଷ ସରିଲା, ଆଗାମୀ ମସିହା ସୁନେଲି ଆଶାର ସପନରେ ମନ ମୋହିଲା। ବାଣ ଫୁଟେ ରାତି ଅଧରେ, ବାଣ ଫୁଟେ ରାତି ଅଧରେ, ନୂଆ ବରଷକୁ ସବୁଜ ସଂକେତ ନାଲି ନେଳି ବତି ସାଥିରେ। ପୃଥିବୀ ଅଇଲା ଘୂରିକି, ପୃଥିବୀ ଅଇଲା ଘୂରିକି, ସୂରୁଜ ଦେବଙ୍କ ଚଉପାଶେ ଥରେ ବରଷଟା ଗଲା ପୂରିକି। ବତାଇ ଗଲା ସେ ଆମକୁ, ବତାଇ ଗଲା ସେ ଆମକୁ, ବେଳ ଗଡ଼ି ଯାଏ, ବେଳ ଗଡ଼ି ଯାଏ, ପକାଇ ରଖନା କାମକୁ। ନବବରଷର ଛୁଟିରେ, ନବବରଷର ଛୁଟିରେ, କୋଳାହଳ ଆଜି ଗାଁରେ ସହରେ, କୋଠା ଘରେ ଅବା କୁଟିରେ। ମିଜାଜ ସଭିଙ୍କ ହାଲୁକା, ମିଜାଜ ସଭିଙ୍କ ହାଲୁକା, ନୂଆ ରୂପ ଆଜି ଧରିଛି ସତେକି ସବୁ ଗାଁ ସବୁ ତାଲୁକା। କିଏ ଯାଏ ବଣ ଭୋଜିକି, କିଏ ଯାଏ ବଣ ଭୋଜିକି, କିଏ କହେ ବାପା ମିଠେଇ ଆଣିବ ଭଲ ଭଲ ଖୋଜି ଖୋଜିକି। ଗହ ଗହ ହୁଏ ବଜାର, ଗହ ଗହ ହୁଏ ବଜାର, ଲାଗୁଅଛି ଅବା ପରବ ଆସିଛି ନୂଆ ବରଷର ମଜାର। ନୂଆ ବରଷକୁ ସାଇଁ ହେ, ନୂଆ ବରଷକୁ ସାଇଁ ହେ, ମିନତି ତୁମକୁ ସାରା ସଂସାରକୁ ଖୁସିରେ ରଖିବା ପାଇଁ ହେ। ନ ରହନ୍ତୁ କେହି ଭୋକରେ, ନ ରହନ୍ତୁ କେହି ଭୋକରେ, ପିଲାମାନେ ସବୁ ହୁଅନ୍ତୁ ଶିକ୍ଷିତ ଅଭାବେ ନା ଅନାଟନରେ। ହଟିଯାଉ ପ୍ରଭୁ କରୋନା, ହଟିଯାଉ ପ୍ରଭୁ କରୋନା, ଭୂମିକମ୍ପ ଆଉ ମରୁଡ଼ି ଦାଉରୁ ଲୋକ ନ ହୁଅନ୍ତୁ ଛାନିଆ। ସୁନାମି ନ ଆସୁ ଏ ସାଲ, ସୁନାମି ନ ଆସୁ ଏ ସାଲ, ଉପକୂଳବାସୀ କୁଶଳେ ରହନ୍ତୁ ନ ପାଆନ୍ତୁ କେହି କଷଣ। 2023, 2023, ଆସ ଆସ ସବୁ ନାଚି ଗୀତ ଗାଇ ପାଛୋଟି ଆଣିବା ହସିକି, ପାଛୋଟି ଆଣିବା ହସିକି।